କନ୍ଧମାଳ ପ୍ଲିହେରୀ ଗାଁର ଦୁଃଖ। ପ୍ଲିହେରୀରେ ବିଜୁଳି ସାତ ସପନ। ଗାଁ ମୁଣ୍ଡରେ ବିଜୁଳି ଅଛି, ହେଲେ ଗାଁ ଭିତରେ ନାହିଁ। ପ୍ଲିହେରୀ ପଞ୍ଚାୟତ ପାଡ଼ିବାଡ଼ା ଗାଁରେ ବିଜୁଳି ସଂଯୋଗ ନଥିବାରୁ ପିଲାଏ ଟିଭିରେ ଆଲୁଅରେ ପାଠ ପଢ଼ୁଛନ୍ତି। ସାତ ସପନ ପାଲଟିଛି ବିଜୁଳି ସେବା। ଗାଁ ମୁଣ୍ଡରେ ଛିଡ଼ା ହେଲେ ଗାଁ ଲୋକେ ବିଜୁଳି ଆଲୁଅ ଦେଖୁଛନ୍ତି, ହେଲେ କେବେ ନିଜ ଘରେ ବିଜୁଳି ଆଲୁଅ ଦେଖିବେ ଅପେକ୍ଷାରେ ଗ୍ରାମବାସୀ। ଆମ ଗାଁ କରେଣ୍ଟ ଆସିନାହିଁ, ଆସିବା ବିଜୁଳି ଏଥା ହେଇଛି, ତାପରେ ଅସୁବିଧା ହେଉଛି, ସେ ପାଠ ପଢ଼ିବା ପାରୁନୁ। କରେଣ୍ଟ ଆସୁ ସରକାର, ଆମକୁ କରେଣ୍ଟ ଯାଉ ସରକାର କରେଣ୍ଟ ଯୋଗାଇ ଦେଲେ ପାଠ ଭଲରେ ପଢ଼ିପାରୁ। ସୁବିଧା କିଛି ପାଇପାରୁନୁ ଆଜ୍ଞା, ତାପରେ ଆଉ ପାଠ ପଢ଼ା ପିଲାମାନେ ସୁବିଧା ପାଇପାରୁନାହାନ୍ତି, ଆଉ ସୁବିଧା ଯେମିତି ପାଇପାରିବୁ ଆମେ, ଆମ ଗାଁ ଉନ୍ନତି ହେବ, ଏଥି ନିମନ୍ତେ ଆମେ ଦାବି କରୁଛୁ। ଆଉ 11 ବର୍ଷ ହେଲାଣି କରେଣ୍ଟ ଦିଆଯାଏନି, ଆଉ ଆମକୁ ଏବେ କେମିତି କରେଣ୍ଟ ଦିଆଯିବ ସେମିତି ବୋଲି ଆମେ ଚାହୁଁଛୁ। ଆଉ ବେଶୀ ପାଠ ପଢ଼ିବା ପିଲା ଯାକ ଅସୁବିଧା ହେଉଛନ୍ତି, ଆଉ ଘର ଇଆଡ଼େ କିରୋସିନ ବି ଭଲ କି ମିଳୁନାହିଁ। ବିଜୁଳି ସେବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି, ହେଲେ ଫଳସ୍ୱରୂପ ଗାଁକୁ ବିଦ୍ୟୁତ ସେବା ନ ମିଳିଲେ ଗ୍ରାମବାସୀମାନେ ଆସନ୍ତା ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଆଜିକୁ ପ୍ରାୟ 11 ବର୍ଷ ହେଲାଣି ଆମ ଗାଁରେ ବିଜୁଳି ସଂଯୋଗ କଟିଯାଇଛି, ଆଉ ବିଜୁଳି ସଂଯୋଗ କଟିବା ଦ୍ୱାରା ପିଲାମାନଙ୍କର ବହୁତ ଅସୁବିଧା ବି ହେଉଛି। ଅନ୍ଧାର ଆଲୁଅରେ ଗ୍ରାମବାସୀ ବୃନ୍ଦ ବି ରହୁଛୁ ଆମେ। ଏ ବିଷୟରେ ଆମେ ସବୁ କଲେକ୍ଟର, ସବ୍ କଲେକ୍ଟର, ଜିଲ୍ଲାପାଳଙ୍କୁ ବି ଆମେ ଦାବି କରିଛୁ, ତଥାପି ଆମ ଗାଁକୁ ବା ଗ୍ରାମକୁ ବର୍ଷେରୁ ତତଧିକ ସମୟ ହେବ, ମାନେ ବର୍ଷେରୁ 2 ବର୍ଷ ଭିତରେ ବିଜୁଳି ମାରିକିନା ଟ୍ରାନ୍ସଫର୍ମ ପୋଡ଼ିଗଲା। ଏ ବିଷୟ ନେଇକରି ବିଦ୍ୟୁତ ବିଭାଗର ଜେଇଙ୍କୁ ତଥା SDOଙ୍କୁ କଲେକ୍ଟରଙ୍କୁ ବାରମ୍ବାର ଆମେ ଜଣେଇଛୁ, କିନ୍ତୁ ଜଣେଇବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବିଜୁଳି ଆଲୁଅ ନଥିବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ବହୁତ ଅସୁବିଧା ଭୋଗୁଛୁ ଗାଁବାସୀ। ବିଧାନସଭାରେ ଶକ୍ତି ମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ଏମିତି କୌଣସି ଗାଁ ନାହିଁ ଯେଉଁଠି ବିଜୁଳି ଆଲୁଅ ପହଞ୍ଚି ନାହିଁ। ରାଜ୍ୟର ସବୁ ପଞ୍ଚାୟତ ଓ ଗାଁରେ ବିଜୁଳି ଆଲୁଅ ପହଞ୍ଚି ସାରିଛି, ତେବେ କନ୍ଧମାଳର ଏହି ଗାଁ ଆସିଲା କେଉଁଠୁ? ପ୍ଲିହେରୀ ପଞ୍ଚାୟତ ପାଡ଼ିବାଡ଼ା ଗାଁ ଓଡ଼ିଶାର ନୁହେଁ କି? ପାଡ଼ିବାଡ଼ା ଗାଁକୁ ଶକ୍ତି ମନ୍ତ୍ରୀ ଦେଖୁଛନ୍ତି ତ? ଜି ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।